బులనందీకవార హరి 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 నమో భగవతి వాసుదేవాయ నమో భగవతే పురుషోత్తమాయ నిత్యశ్చవో నిత్యసఖ్యో నిత్యశ్రీ నిత్యమంగళ వ్యూహార్చిత జగన్నాథ శ్రీ వైకుంఠపురాధీప అశరణ శరణ దినజన బాంధవ ప్రాణర ఠాకుర మోర ଯାହାଙ୍କର ଦର୍ଶନ ଯାହାଙ୍କର ନିର୍ମାଲ୍ୟ ସେବନ ଜୀବନରେ ପ୍ରତିଦିନ ପିଣ୍ଡରେ ପ୍ରାଣ ଥିବାର ପ୍ରତିଶ୍ରୁତି ଦିଏ ସେଇ ଠାକୁରଙ୍କ ପାଦ ତଳେ ବାର ବାର ପ୍ରଣାମ କରି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଠାକୁରର ଏଇ ଅପୂର୍ବ ଭାଗବତ ଦରବାର ଅଷ୍ଟମ ସ୍କନ୍ଦଙ୍କର 19ତମ ଅଧ୍ୟାୟରେ ଆମେ ଶୁଣୁଥିଲେ ଗୁରୁ ଶୁକ୍ରାଚାର୍ଯ୍ୟ ବଳିଙ୍କୁ ସତ୍ୟର ମିଥ୍ୟା ପରିଭାଷା ଶୁଣେଇ ନିଜକୁ କୂଳକୁ ରକ୍ଷା କରିବା ପାଇଁ ନିଜର ଧନ ସମ୍ପତ୍ତିକୁ ସୁରକ୍ଷିତ କରିବା ପାଇଁ ପ୍ରେରଣା ଦେଉଥିଲେ ଯାହାଫଳରେ ବଳି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କେଉଁ କଥାକୁ ଆଚରଣ କରିବେ ଗୁରୁ ବାକ୍ୟ ହିଁ ତ ସତ୍ୟ ସମୟ ସମୟରେ କପଟୀ ଗୁରୁମାନେ ତୁମକୁ ଏବଂ ନିଜକୁ ରକ୍ଷା କରିବା ପାଇଁ ଯାଇ କପଟ ପ୍ରେରଣା ଦିଅନ୍ତି କିନ୍ତୁ ତାହା ସତ୍ୟ ନୁହେଁ ସତ୍ୟ ହେଉଛନ୍ତି ଈଶ୍ୱର ସତ୍ୟ ହେଉଛି ଈଶ୍ୱରଙ୍କ ନ୍ୟାୟ ଧର୍ମ ହିଁ ସତ୍ୟ ତାଠାରୁ ବଳି ଦ୍ୱିତୀୟ ସତ୍ୟ କିଛି ନାହିଁ ଚାଲନ୍ତୁ ବଳି ଧର୍ମକୁ କିଭଳି ରକ୍ଷା କରିବେ ସେ ସମ୍ପର୍କରେ ଆମେ ଶ୍ରବଣ କରିବା ବିଂଶ ଅଧ୍ୟାୟରେ ପ୍ରବେଶ କରି ସପ୍ରେମ କହିବା ବୋଲା ନନ୍ଦେ ଗବାର ଅଥ ବିଂଶ ଅଧ୍ୟାୟ ବିଂଶରେ ବଳି ସତ୍ୟ ପାଳି ଗୁରୁ ବଚନେ ହେଳା କରି ଦାନ ଦିଅନ୍ତେ ସେବା ମନ ଅଦ୍ଭୁତେ ବଢ଼ିଲେ ତତ୍କ୍ଷଣ ବୋଲାନନ୍ଦେ ଗବାର ଶ୍ରୀ ଶୁକ ଉଚ ସୁଖଦେବ କହୁଛନ୍ତି ପରୀକ୍ଷିତ ଅପୂର୍ବ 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 ଏ ବୃତ୍ତାନ୍ତ ମନ ଦେଇ ଟିକେ ଶ୍ରବଣ କର ବଳି ଯେ ଅସୁରଙ୍କ ପତି ସ୍ୱଭାବେ ଧର୍ମୀ ତାର ମତି ବଳି ଯେ ଅସୁରଙ୍କ ପତି ସ୍ୱଭାବେ ଧର୍ମୀ ତାର ମତି କୂଳ ଆଚାର୍ଯ୍ୟ ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି କୂଳ ଆଚାର୍ଯ୍ୟ ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି କ୍ଷଣ ମାତ୍ର କେ ତୁନି ହୋଇ ବୋଲଇ ଗୁରୁ ମୁଖ ଚାହି କ୍ଷଣ ମାତ୍ର କେ ତୁନି ହୋଇ ବୋଲଇ ଗୁରୁ ମୁଖ ଚାହି ବୋଲ ନନ୍ଦ ନନ୍ଦନ ଭଗବାନ କି ବଳି ଉବାଚ ଭୋ ଗୁରୁ ସତ୍ୟ ତୁମ୍ଭ କଥା ଗୃହସ୍ଥ ଜନର ବ୍ୟବସ୍ଥା ଭୋ ଗୁରୁ ସତ୍ୟ ତୁମ୍ଭ କଥା ଗୃହସ୍ଥ ଜନର ବ୍ୟବସ୍ଥା ଏ ଧର୍ମେ ଅର୍ଥ କାମ ଯଶ ବୃତ୍ତି ସହିତେ
জীবনাশ। এ ধর্মে অর্থ কাম যস বৃত্তি সহিতে জীবনাশ। এবে মুঁ ধনে হই লোভি বিপ্রঙ্কু কে মমতে লঙ্ঘিবি। এবে মুঁ ধনে হই লোভি বিপ্রঙ্কু কে মমতে লঙ্ঘিবি। ভোলানন্দ কন্দ ভগবান কি ভাগবতরে সিনা দিয়া যায়নি, আমি টিকে বিচার করিবা। গাড়িটার হর্স পাওয়ার বহুত অধিকা, গাড়িটা তীব্র বেগরে পিকঅপ নেই যাইপারিব, তেল গুড়াক এতে পোড়িযোগ বলে আমি সে তেল পকাইবানি, গাড়ি কোণ যাব। গৃহস্থর ধর্ম হেউচি অতিথি সন্থ সাধু ব্রাহ্মণর পরিচর্যা করিবা। গৃহস্থর ধর্ম মধ্যে হচ্ছে কিছু ধন আয় করিবা, পরিবার কুটুম্ব প্রতিপোষণ পাই। কিন্তু কুটুম্ব পরিবার প্রতিপোষণ পাই ধনকু সঞ্চয় করি নিজ পাই রখি গোব্রাহ্মণ বিপ্র ইত্যাদিঙ্কু আবশ্যক স্থলে সাহায্য ন করিবা, এহা ধর্ম নুহে। বড়ি স্পষ্ট শব্দরে কহিলে গৃহস্থর ধর্ম হচ্ছে গো বিপ্র সাধু সন্থ ইত্যাদিঙ্কর সেবা করিবা। বলি সর্বদেবতা বিষ্ণু দেহে ব্রাহ্মণ দেহে বিষ্ণু রহে। সর্বদেবতা বিষ্ণু দেহে ব্রাহ্মণ দেহে বিষ্ণু রহে। আউ থরে পড়ো আউ থরে বুঝো, সর্বদেবতা বিষ্ণুঙ্ক শরীরে নিবাস করন্ত। সেই বিষ্ণু পুনি ব্রাহ্মণঙ্ক ঠারে নিবাস করন্তি, অর্থাৎ বিষ্ণু ও সর্বদেবা দেবী ব্রাহ্মণঙ্ক ঠারে নিবাস করে। এক বিপ্রকু বঞ্চাইলে ব্রহ্মাণ্ড নাশ যাই ভলে। এক বিপ্রকু বঞ্চাইলে ব্রহ্মাণ্ড নাশ যাই ভলে। এটি বঞ্চাইলের অর্থ হচ্ছে প্রবঞ্চন কলে, ঠকি দেলে, গোটিয়ে বিপ্রকু ঠকি দেলে ব্রহ্মাণ্ডকু তুমি নাশ করে দেল। বোলানন্দী একবার হরি বল। মু প্রহ্লাদ বংশে জাত এ কথা জগতে বিখ্যাত। প্রহ্লাদ বংশে জাত এ কথা জগতে বিখ্যাত। হেমন্তে সত্য বাক্য কহি কপট করি মায়া বহি। হেমন্তে সত্য বাক্য কহি কপট করি মায়া বহি। লঙ্ঘিবি পাপ কর্ম বলে অযশল ভি বিষয়ে। লঙ্ঘিবি পাপ কর্ম বলে অযশল ভি বিষয়ে। সত্য উপরে ধর্ম নাহি এ কথা ভূমি অছি কহি। সত্য উপরে ধর্ম নাহি এ কথা ভূমি অছি কহি। আউ সর্ব অপরাধ সহি পারে মিথ্যার ভারে মুহি ডরে। সর্ব অপরাধ সহি পারে মিথ্যার ভারে মুহি ডরে। ভোলানন্দ কন্দ ভগবান কি বোলানন্দে কবান বোল। এই ধরণী মতে শিক্ষা দেইছি যে সত্য ঠারু বলি ধর্ম জগতরে আউ কিছি নাহি। এ ধর্ম যোগু হি ধরণী পরিচালিত হউচি, আউ ধরণী সত্যকু ধারণ করে। হুয়েত অনেক ত্রুটি বিচ্যুতি পরিপোষণ করুথবা জীব মানে কেতবেলে কেতবেলে মিথ্যার আশ্রয় নেই পাপ করি পারন্তি। এ ধরণী উপরে পদচালনরে আমি চালুছে, এহাকু উৎপাটন করি নানা প্রকার খনিজ দ্রব্য শস্য ইত্যাদি উৎপাদন করুছে।
ୟାରି ଉପରେ ମଳମୂତ୍ର ତ୍ୟାଗ କରୁଛେ। ଏ ସମସ୍ତ ପ୍ରକାରର କାର୍ଯ୍ୟକୁ ଧରଣୀ ସହ୍ୟ କରିଯାଇପାରେ, କିନ୍ତୁ ମିଥ୍ୟାକୁ ନୁହେଁ। ମିଥ୍ୟାର ଭାରାକୁ ଧରଣୀ ସହ୍ୟ କରିପାରିବ ନାହିଁ। ସେ କେବଳ ଆଉ କେବଳ ସତ୍ୟକୁ ଧାରଣ କରେ। ନ ଡରେ ଦୁଃଖ ପାରାବାରେ, ନରକେ କିବା ମରଣରେ, ନ ଡରେ ଦୁଃଖ ପାରାବାରେ, ନରକେ କିବା ମରଣରେ, ସ୍ଥାନ ଭ୍ରଷ୍ଟି ନାହିଁ ତପ ବିପ୍ରଲଙ୍ଘନେ ଯେତେ ପାପ, ସ୍ଥାନ ଭ୍ରଷ୍ଟି ନାହିଁ ତପ ବିପ୍ରଲଙ୍ଘନେ ଯେତେ ପାପ, ଏ ଭୂମି ଛାଡ଼ି ଅନ୍ତକାଳେ ମୁହିଁ ଗମିବି ଅନ୍ତରାଳେ, ଭୂମି ଛାଡ଼ି ଅନ୍ତକାଳେ ମୁହିଁ ଗମିବି ଅନ୍ତରାଳେ, ସେ ଭୂମି ବିପ୍ରେ ବାକ୍ୟେ ଦେଇ କେମନ୍ତେ ଲଙ୍ଘିବ ମୁହିଁ, ସେ ଭୂମି ବିପ୍ରେ ବାକ୍ୟ ଦେଇ ଭୋଳାନନ୍ଦ କନ୍ଦ ଭଗବାନ କି। ଦିନେ ତ ଏ ଭୂମି ଛାଡ଼ିକିରି ଅନ୍ତରାଳକୁ ଗମନ କରିବାକୁ ପଡ଼ିବ। ଅନ୍ତରାଳରେ ବିଚାର ହବ, ପୁଣି ଏ ଭୂମିକୁ ଫେରିବାକୁ ପଡ଼ିବ। ଏଇ ଭୂମିରେ ମୁଁ ଦେଇଥିବା ସତ୍ୟ ବଚନକୁ କେମିତି ମୁଁ ଉଲ୍ଲଂଘନ କରିବି, ମୋର ଗତି କାହିଁ। ପ୍ରାଣୀଙ୍କ ହିତେ ସାଧୁ ଜନ ତେଜନ୍ତି ଏ ଧନ ଜୀବନ, ପ୍ରାଣୀ କହିତେ ସାଧୁ ଜନ ତେଜନ୍ତି ଏ ଧନ ଜୀବନ, ଦଧିଚି ଶିବି ଆଦି ଜେହ୍ନେ ପୂର୍ବେ ଯେ ଥିଲେ ବୀର ମାନେ, ଦଧିଚି ଶିବି ଆଦି ଜେହ୍ନେ ପୂର୍ବେ ଯେ ଥିଲେ ବୀର ମାନେ, ପୃଥିବୀ ଆତ୍ମବଶ କଲେ ସଙ୍ଗତେ କିବା ଘେନିଗଲେ, ପୃଥିବୀ ଆତ୍ମବଶ କଲେ ସଙ୍ଗତେ କିବା ଘେନିଗଲେ, ମୋର ବଂଶୀ ଯେ ଦାନବେ ଏ ଭୂମି ପତି ଥିଲେ ପୂର୍ବେ, ମୋର ବଂଶୀ ଯେ ଦାନବେ ଭୋଳାନନ୍ଦ କନ୍ଦ ଭଗବାନ କି। ହେ ଗୁରୁଦେବ, ମୋରି ବଂଶରେ ମୋରି ପୂର୍ବସୂରୀ ମାନେ ଅନେକ ଜୟ କରିଥିଲେ, କିନ୍ତୁ କେହି କଣ ଏଠୁ କିଛି ନେଇଯାଇ ଚାଲିଯିବାର ଦୃଷ୍ଟାନ୍ତ ଅଛି କି। ପୃଥିବୀକୁ ଆତ୍ମବଶରେ କରିଥିଲେ, ସ୍ୱର୍ଗକୁ ଆତ୍ମବଶରେ କରିଥିଲେ, ପାତାଳପୁରୀକୁ ଆତ୍ମବଶରେ କରିଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଜୟ କରିଥିଲେ, କିନ୍ତୁ ପ୍ରାଣ ଛାଡ଼ିଲା ବେଳେ କେହି କିଛି ନେଇଗଲେ ନାହିଁ। ଅଥଚ ଦେଖ, ଋଷି ଦଧିଚି କଠୋର ତପ ଆଚରଣ କରୁଥିଲେ, ବୃତ୍ରାସୁରର ମରଣ ନିମନ୍ତେ ପ୍ରାର୍ଥନା ହେଲା, ସ୍ୱେଚ୍ଛାରେ ମୃତ୍ୟୁକୁ ଯିଏ ବରଣ କରିବ ତାରି ଅସ୍ଥିରେ ନିର୍ମାଣ ହୋଇଥିବା ଅସ୍ତ୍ର ବୃତ୍ରାସୁରର ନିଧନ କାରଣ ହେବ। ଦଧିଚି ହସି ହସି ପ୍ରାଣତ୍ୟାଗ କରିଦେଲେ, ଶିବିଙ୍କ କୋଳରେ କପୋତ ପଡ଼ିଲା, ଛଞ୍ଚାଣ ବା ଶାଗୁଣା କହିଲା, କପୋତ ଓଜନର ମାଂସ ନିଜ ଦେହରୁ କାଟିକିରି ଯଦି ତମେ ମୋତେ କମ୍ପେନ୍ସେଟ୍ କରିଦେବ, ଦେଇଦେବ ତାର ପ୍ରତିବଦଳରେ, ତାହେଲେ ମୁଁ କପୋତକୁ ଆଉ ଖାଇବି ନାହିଁ, ସେତିକି ମାଂସ ଆହାର ହେଇଗଲେ ଚଳିବ। ନିକିତି ଆସିଲା, କପୋତ ଗୋଟେ ପଟେ, ଶିବି ଜଙ୍ଘରୁ ଗୋଡ଼ରୁ ଦେହରୁ କାଟି କାଟିକି ମାଂସ ଦଉଛନ୍ତି, ଏଡ଼ିକି ବକଟେ କପୋତ ହଉନାହିଁ, ଓଜନ ସମାନ ହଉନାହିଁ, ସାରା ଶରୀରରେ ମାତ୍ର ଅସ୍ଥି ଅଛି ତଥାପି ହଉନି। ଶେଷରେ ଶିବି ନିଜେ ଗଲେ ନିକିତିରେ ବସିଲେ। ତେଣୁ ଭାଗବତରେ ବଳି ସେଇ ଉଦାହରଣ ଦେଇ କହୁଛି, କପୋତଟି କୋଳରେ ପଡ଼ି ଶରଣାଗତ ହେବାରୁ ତାକୁ ବଞ୍ଚେଇବାକୁ ଯାଇ
ଶିବି ନିଜ ଜୀବନ ପର୍ଯ୍ୟନ୍ତ ଦେଇଦେଲେ ଏବଂ ତତ୍ପରେ ସାରା ଜଗତରେ ଖ୍ୟାତି ରଖିଗଲେ। ତେଣୁ ପ୍ରାଣ ଯାଉ ପଚନ ଥାଉ ସତ୍ୟର ପରିପାଳନ ହଉଥାଉ। ମୋର ପୂର୍ବରେ ଯେଉଁ ବଂଶଜମାନେ ଆସିଥିଲେ ସେମାନେ ଭୂମିପତି ଥିଲେ ସତ, କିନ୍ତୁ କେହି ଚେନ୍ନାଇ ବି ଭୂମି ସାଥିରେ ନେଇ ଯାଇପାରିଲେ ନା। ଏ ସର୍ବେ କାଳେ ଅସ୍ତ ଗଲେ ଯଶ ରହିଲା ମହି ତଳେ, ଯିଏ ଯଶ ଖ୍ୟାତି ରଖିଗଲେ ସେଇମାନେ ହିଁ ଅମର ହେଇଗଲେ। ରଣେ ଝାସନ୍ତି ଯେଉଁ ବୀର ସମରେ ତ୍ୟଜନ୍ତି ଶରୀର, ରଣେ ଝାସନ୍ତି ଯେଉଁ ବୀର ସମରେ ତ୍ୟଜନ୍ତି ଶରୀର, ଏହୁଁ ଅଧିକ ପାତ୍ରେ ଦାନ ଯେ କରେ ସେହି ମହାଜନ, ଭୋଲାନନ୍ଦ କନ୍ଦ ଭଗବାନ କି ଭୋଲାନନ୍ଦୀ କବାନ। ଗୋଟିଏ ହଉଛି ଦେଶ, ଗୋଟିଏ ହଉଛି ଆତ୍ମବୋଧ। ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦିଅନ୍ତି ଆତ୍ମ ଠାରୁ ଦେଶକୁ ଅଧିକ ଗୁରୁତ୍ୱ ଦିଅନ୍ତି, ରଣରେ ବୀରଗତି ପ୍ରାପ୍ତ ହୁଅନ୍ତି, ସେମାନେ ମହତ ଜନ ମହାଜନ। ପୁଣି ତାଠାରୁ ଆହୁରି ଅଧିକ ଯେଉଁମାନେ ନିଜ ଜୀବନର ସର୍ବସ୍ୱ ଦାନ କରନ୍ତି, ସତ୍ପାତ୍ରରେ ଦାନ ଦିଅନ୍ତି, ସେମାନେ ମହତ ଜନ। ସେମାନେ ଆତ୍ମବୋଧ, ନିଜକୁ ଚିହ୍ନନ୍ତି, ନିଜକୁ ଅନ୍ୟମାନଙ୍କ ଠାରେ ଦେଖନ୍ତି। କଥାଟା ବୁଝନ୍ତୁ ଭଲ କରି, ନିଜେ ଯେଭଳି ସୁଖ ସୁବିଧା ଅୟସ ଆରାମ ଆଶା କରୁଛ ତାହା ଅନ୍ୟ ପାଇଁ ମଧ୍ୟ ଚିନ୍ତା କର। ସିଏ ବି ପ୍ରାଣ ରଖିଥିବା ପ୍ରାଣୀଟିଏ, ଏତିକି ଯଦି ତୁମେ ଦରଦୀ ହେଇପାରିଲ, ଏତିକି ଯଦି ସମଭାବାପନ୍ନ ହେଇପାରିଲ, ଏତିକି ଯଦି ଅନ୍ୟ ହୃଦୟରେ ନାରାୟଣକୁ ତୁମେ ଦର୍ଶନ କରିପାରିଲ, ତାହେଲେ ତୁମେ ମହାଜନ ମହତ ଜନ। ସତ୍ପାତ୍ରରେ ଆବଶ୍ୟକୀୟ ବ୍ୟକ୍ତିର ଆବଶ୍ୟକୀୟ ଦ୍ରବ୍ୟ ଯଦି ତୁମ ଆୟତ୍ତରେ ଅଛି ତା ପାଖରେ ପହଞ୍ଚାଅ, ତାହେଲେ ତୁମେ ସାତ୍ୱିକ ଜୀବନ ଧାରଣ କରୁଛ ବୋଲି ବୁଝାଯିବ। ବଳିଙ୍କର ବଡ଼ ସୁନ୍ଦର ଆଲୋଚନା, ସପ୍ରେମ କହିବା ବୋଲା ନନ୍ଦୀ ଗବାର। ବଳି ପୁଣି କହୁଛନ୍ତି, ହେ ଗୁରୁଦେବ, ହେ ସତ୍ୟ ଧର୍ମ ଦୂର କରି ତୁମ୍ଭ ବଚନ ମନେ ଧରି, ହେ ସତ୍ୟ ଧର୍ମ ଦୂର କରି ତୁମ୍ଭ ବଚନ ମନେ ଧରି, ଏ ମୋର ଶରୀର ନଥିବ ଏଥକୁ ସାକ୍ଷୀ ସଦାଶିବ, ଏ ମୋର ଶରୀର ନଥିବ ଏଥକୁ ସାକ୍ଷୀ ସଦାଶିବ, ବ୍ରହ୍ମାର ବଂଶେ ଜାତ ହୋଇ ମନ୍ତ କହ କାହିଁ ପାଇ, ବ୍ରହ୍ମାର ବଂଶେ ଜାତ ହୋଇ ହେ ମନ୍ତ କହ କାହିଁ ପାଇ। ଭୋଲାନନ୍ଦ କନ୍ଦ ଭଗବାନ କି, ଏହା ସତ୍ୟ ଯେ ଶରୀର ତ ରହିବ ନାହିଁ। ଯଦି ମୁଁ ଶରୀର ରକ୍ଷା କରିବା ପାଇଁ ମିଥ୍ୟାର ଆଶ୍ରୟ ନେଇଯାଏ, ସତ କହୁଛି ଗୁରୁଦେବ, ମୁଁ ନିଜ ପାଖରେ ନିଜେ ମରିଯିବି। ସତ୍ୟବାଦୀ ଥରେ ମରେ, ମିଥ୍ୟାଚାରୀ ସବୁଦିନ ମରେ, ତିଳ ତିଳ ହେଇକିରି ମରେ। ସେ କପଟି ଯେତେବେଳେ ଏକୁଟିଆ ବସିଥାଏ, ସେ ବିଚାର କରି ଦେଖେ ମୁଁ କାହାକୁ ଠକି ଦେଇଛି, ମୁଁ କାହାକୁ ଭଣ୍ଡି ଦେଇଛି, ସେଇ ତ ହେଉଛି ମରଣ। ଏତେ ସନ୍ତାପ ଏତେ ଦୁଃଖ ସେ ପାଏ, ଅନ୍ୟ କାହା ଦ୍ୱାରା ନହେଲେ ବି ନିଜ ମାନସିକତା ଦ୍ୱାରା ସେଇ ଦୁଃଖ ତାକୁ ଆକ୍ରାନ୍ତ କରେ। ବହୁତ ଲୋକଙ୍କୁ ଆମେ ଭେଟିଛେ ବୃଦ୍ଧ କାଳରେ, ଯିଏ ସ୍ୱୀକାର କରିଯାଆନ୍ତି ଆମେ ବହୁ କଷ୍ଟ ଦେଇଛେ, ଅନ୍ୟକୁ ଅନ୍ୟକୁ ପୀଡ଼ା ଦେଇଛେ, ଅମୁକ କରିଛେ ସମୁକ କରିଛେ ବୋଲି ଏବେ ଘାଣ୍ଟି ହେଉଛେ। ସେଇ କଥା କହୁଛନ୍ତି ବଳି, ଯଦି ମୁଁ ସତ୍ୟ କରିଛି ଆଉ ନ ରଖିବି,
ଦିନେ ତ ଶରୀର ରହିବନି। ଯଦି ଶରୀରଟାକୁ ରଖିବା ପାଇଁ ମୁଁ ଚେଷ୍ଟା କଲି, ଏ ଶରୀର ଥାଇକିରି ମୋର ଲାଭ କ'ଣ? ମୁଁ ତ ନିଜ ପାଖରେ ନିଜେ ମରିଗଲି। ଶଙ୍କର ଭଗବାନଙ୍କୁ ସାକ୍ଷୀ ରଖି କହୁଛି ଗୁରୁଦେବ, ମୁଁ ନିଜେ ମରିଯିବି ସତ୍ୟ ପାଳନ ନ କଲେ। ଆହ ଆ ଗୁରୁଦେବ, ଆପଣ ବ୍ରହ୍ମାଙ୍କ କୋଳରେ ଜାତ ହେଇଛନ୍ତି, ଆପଣଙ୍କଠାରେ ଅସତ୍ୟ ଭାଷଣ, ଅସତ୍ୟ ସମ୍ଭାଷଣ, ଅସତ୍ୟର ପ୍ରରୋଚନା ମୋ ବିଚାରରେ ଠିକ ହେଉନାହିଁ। ନିଶ୍ଚେ ଧରଣୀ ଦେବୀ ଦାନ ଏଥକୁ ସାକ୍ଷୀ ଭଗବାନ ବୋଲ ନମଦେଗବାର। ଗୁରୁଦେବ, ଯେଉଁ ଭଗବାନ ଦିନରାତି କରୁଛନ୍ତି, ଯେଉଁ ଭଗବାନଙ୍କ ଯୋଗୁଁ ଗତାଗତ, ଯେଉଁ ଭଗବାନଙ୍କ ଯୋଗୁଁ ଆମେ, ନିଶ୍ଚିତ ରୂପରେ ମୁଁ ଦାନ ଦେବି। ସେଇ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ବେଦ ବିଧାନ ଯେ ଜାଣନ୍ତି ଆତ୍ମାକୁ ସର୍ବଭୂତେ ଚିନ୍ତି, ଅନେକ ଯଜ୍ଞ ମତେ ଚିନ୍ତି, ଯାର ଚରଣ ନ ଲଭନ୍ତି ସେ ହରି ମୋତେ ଦୟା କରୁ, ଅଥବା ଶରୀର ସଂହାରୁ ତହିଁକି ଚିନ୍ତା ମୋର ନାହିଁ, ବିପ୍ରେ ଧରଣୀ ଦେବୀ ମୁହିଁ ବୋଲାନନ୍ଦେ କବାର। ଗୁରୁଦେବ, ଆପଣ କହୁଛନ୍ତି ସେ ନାରାୟଣ ଯିଏ ମୋର ଦ୍ୱାର ଦେଶରେ ବସିଛନ୍ତି, ସାମାନ୍ୟ ବଟକୁ ବାମନ ରୂପକୁ ଧାରଣ କରି ଭିକ୍ଷୁକ ହେଇ ଆସିଛନ୍ତି, ସେ ନାରାୟଣ, ସେ ଜଗତପତି। ଗୁରୁଦେବ, ଯେଉଁ ଜଗତପତିଙ୍କର ଚରଣକୁ ଧ୍ୟାନ କରି କରି ବେଦଜ୍ଞ ବ୍ରାହ୍ମଣମାନେ ବେଦର ଅନୁସରଣରେ ଖୋଜି ବୁଲନ୍ତି, ଯଜ୍ଞପତିମାନେ ଯଜ୍ଞ କରି ଯାହାଙ୍କର ଆବାହନ କରିବାକୁ ଚେଷ୍ଟା କରନ୍ତି, ଯାହାକୁ ପାଆନ୍ତିନି, ଯଦି ସେ ମୋ ପାଖରେ ପହଞ୍ଚିଛନ୍ତି, ମୁଁ ଦାନ ଦେବି। ସେ ମୋତେ ମାରି ଦିଅନ୍ତୁ, ଅଥବା ମୋତେ କଲ୍ୟାଣ କରି ଅଶେଷ କଲ୍ୟାଣର ଫଳଭାଗୀ କରାନ୍ତୁ, ସେ ହରିଙ୍କୁ ମୁଁ ଅବଶ୍ୟ ଦାନ ପ୍ରଦାନ କରିବି ବୋଲେ ରମଦେଗବାର। ମାମାନେ ଭାଇମାନେ, ସମୟର ଏଇ ଅନୁମତି, ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ବଳିଙ୍କର ସୁଧ ସଂକଳ୍ପକୁ ଜାଣିବା ପାଇଁ, ସେତେବେଳେ ଯାଏ ସପ୍ରେମ କହିବା ବୋଲାନନ୍ଦୀ ଗବାର ହରି ବୋଲ।